ନୟାଗଡ଼ ଜିଲ୍ଲା ଓଡଗାଁ ସିନେମା ହଲ୍ ନିକଟରେ ଖୋଲିଛି ଜୟ ଜଗନ୍ନାଥ ସ୍ୱୟଂସହାୟକ ଦଳର ପୋଷାକ ଉତ୍ପାଦନ କେନ୍ଦ୍ର। ଏଠାରେ ଦଳର 12 ଜଣ ସଭ୍ୟାଙ୍କ ସହ ମୋଟ 20 ଜଣ ମହିଳା ପୁରୁଷ ଓ ଯୁବତୀ ପରସ୍ପରକୁ ସହଯୋଗ କରି କାମରେ ଲାଗିଛନ୍ତି। କିଏ ମେସିନ୍ ସାହାଯ୍ୟରେ ପୋଷାକ ସିଲେଇରେ ଲାଗିଛନ୍ତି ତ ଆଉ କିଏ ହାତ ସିଲେଇରେ ମନୋନିବେଶ କରିଛନ୍ତି। କିଏ ପୋଷାକ ପାଇଁ କପଡ଼ା କାଟୁଛନ୍ତି ତ ଆଉ କିଏ ସିଲେଇ ସରିଯାଇଥିବା ପୋଷାକଗୁଡ଼ିକୁ ଆଇରନ୍ ଦେଉଛନ୍ତି। ପରେ ସେସବୁ ଥାକରେ ସଜା ହୋଇ ବଜାର ଅପେକ୍ଷାରେ ରହୁଛି। ଓଡଗାଁର ଧୂମବିହୀନ ଏହି ଶିଳ୍ପ ଅନେକଙ୍କୁ ଦେଇଛି ରୋଜଗାରର ରାହା। ଏହି ବ୍ଲକ ବାଲିସିଂସା ଗାଁର ଭାସ୍କର ସାହୁ ଓ ତାଙ୍କ ପତ୍ନୀ ମିନତୀ ସାହୁଙ୍କ ପରିକଳ୍ପନାର ବାସ୍ତବତା ହେଉଛି ଏହି ସ୍ୱୟଂ ସହାୟକ ଦଳର ପୋଷାକ ଉଦ୍ୟୋଗ। 2-3 ମେସିନ୍ରୁ ଆରମ୍ଭ ହୋଇଥିବା ଏହି କେନ୍ଦ୍ରରେ ଏବେ 22 ମେସିନ୍। ଦିନକୁ 1200 ସ୍କୁଲ ଓ ଅଙ୍ଗନବାଡ଼ି ୟୁନିଫର୍ମ ଏଠାରେ ସିଲେଇ ହେଉଥିବା କୁହନ୍ତି ଦଳର 2 ଜଣ ସଦସ୍ୟା। ଏଠି କାମ କରିକି ତ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଆମେ କାମ ଟିକେ ଶିଖିଥିଲୁ, ଯେତେବେଳେ ଏଇଟା ଖୋଲିଲା ମାନେ ଫାର୍ଷ୍ଟ ଆମେ ଜାଣିଥିଲୁ ଯେ କାମ କେମିତି କ'ଣ କରିବୁ, କେଉଁଠି କ'ଣ କରିବୁ। ଏଇଟା ଖୋଲିବା ଯୋଗୁଁ ବହୁତ ଆମେ ଡେଭଲପ୍ କରିପାରୁଛୁ। ଘରେ ବସିବା ଅପେକ୍ଷା ଏଠି ଆସିକି ଟାଇମ୍ ପାସ୍ ହେଉଛି, ଆମର ବହୁତ କାମ ବି ହେଉଛି, ଆଉ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହୋଇପାରୁଛୁ। ଟିକେ ଆମର ସେଲିଂଟା ହେଉଛି, ତା ଅନୁସାରେ ଆମେ ବାଣ୍ଟି କୁଣ୍ଟିକି ନେଉଛୁ ଆଉ। ଏମିତି ଆଭରେଜଟା ଯେତେ କେତେବେଳେ ଅଧିକ ହେଉଛି, କେତେବେଳେ କମ୍ ହେଉଛି, ଏମିତି ସେଲିଂ ଅନୁସାରେ। ଘର ସାରା ଗଦା ହେଉଛି ୟୁନିଫର୍ମ ପୋଷାକ ଆଉ କପଡ଼ା, ଏସବୁକୁ ସେଲ୍ଫ ଗୁଡ଼ିକରେ ପ୍ୟାକ୍ କରି ରଖାଯାଇଛି। ଜିଗ୍ଜାଗ୍ ମେସିନ୍ଠୁ ଆରମ୍ଭ କରି ହାତରେ ପରିଚାଳିତ ଅତ୍ୟାଧୁନିକ ମେସିନ୍ର ବ୍ୟବହାର କରାଯାଇ କମ୍ ସମୟ ମଧ୍ୟରେ ଏଠାରେ କରାଯାଉଛି ଅଧିକ ଉତ୍ପାଦନ। ପରସ୍ପରକୁ ସହଯୋଗ କରି ବାଣ୍ଟି ଖୁଣ୍ଟି କାମ କରାଯାଉଥିବାର ଦେଖିବାକୁ ମିଳିଛି। ନିଜେ ଘରୁ ବାହାରକୁ ଆସି ସ୍ୱାବଲମ୍ବୀ ହୋଇଥିବାରୁ ଅଧିକ ଖୁସି ଅନୁଭବ କରୁଥିବା ଏହି ଦଳର ନେତ୍ରୀ ମିନତୀ ସାହୁ କହିଥିବା ବେଳେ ଉତ୍ପାଦନ ତୁଳନାରେ ବିକ୍ରି ହୋଇପାରୁନଥିବା କହିଛନ୍ତି ତାଙ୍କ ସ୍ୱାମୀ ଭାସ୍କର ସାହୁ। ଆମ ଏସ୍ଏଚ୍ଜିକୁ ସିଏମ୍ବି ନବୀନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ବହୁତ ଧନ୍ୟବାଦ ଜଣାଇଛନ୍ତି, ଆମ ଗ୍ରୁପକୁ ପ୍ରଶଂସା ବି କରିଛନ୍ତି, ଆଉ ଆମେ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛୁ। ଆମକୁ ଯଦି ସେଲିଂରେ ଟିକେ ଆମକୁ ସାହାଯ୍ୟ କରନ୍ତେ, ଆମେ ସେଥିପାଇଁ ଆମେ ଖୁସି ହେଇପାରନ୍ତୁ। ଯେହେତୁ ଆମେ ଗତ ବର୍ଷ ଆମର ଅଙ୍ଗନବାଡ଼ି ଏସ୍ଏଚ୍ଜି ଅଙ୍ଗନବାଡ଼ିକୁ ଏସ୍ଏଚ୍ଜି ଆମର ସମ୍ପୂର୍ଣ୍ଣ ବ୍ଲକ୍ଟାକୁ ଡ୍ରେସ୍ ଦେଇପାରିଥିଲା, ଏଇ ବର୍ଷ ବି ଆମେ ଦେଇପାରିବୁ ଡ୍ରେସ୍। ଆମେ ଚାହୁଁଛୁ ଯେ ଗୋଟେ ବ୍ଲକ୍ ସହିତ 3-4 ବ୍ଲକ୍ ଦେଲେ ବି ଆମେ ଡ୍ରେସ୍ ଦେଇପାରିବୁ। ମୋ ମିସେସ୍ ଯିଏ ବି ସିଏ କହିଲେ କି ଗୋଟେ କାମ କରନ୍ତୁ, ଆମ ମିଶନ ଶକ୍ତିରେ ବହୁତ ସରକାର ସହଯୋଗ କରୁଛନ୍ତି, ଆଉ ସେଇ ମାଧ୍ୟମରେ ଆମେ ମେସିନ୍ ଆଣିକି ଚଲେଇବା। ତା'ର ମେସିନ୍ ଆମେ ଫାଷ୍ଟ ଗାଁରେ 2-3 ମେସିନ୍ କିଣିକି ଚଲେଇଲୁ, ଧୀରେ ଧୀରେ ଆଜିକି ଆମେ ଏବେ ବର୍ତ୍ତମାନ 22 ମେସିନ୍ ଆମର ଚଲାଉଛୁ, ଆମ ଗ୍ରୁପ୍ ଜୟ ଜଗନ୍ନାଥ ଏସ୍ଏଚ୍ଜିର ଚାଲିଛି। ମୁଁ କପଡ଼ା କଟିଂ ଏରିଆ ଏସବୁ କରିକି ସହଯୋଗ କରୁଛି ଆଉ। ସୁରଟରେ ଦାଦନ ଦୁଃଖକୁ ପ୍ରତ୍ୟୟ କରିଥିବା ଏହି ଦମ୍ପତି ନିଜକୁ ସ୍ୱାବଲମ୍ବୀ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ମହିଳାମାନଙ୍କୁ ରୋଜଗାରର ବାଟ ଦେଖାଇ ସୃଷ୍ଟି କରିଛନ୍ତି ଉଦାହରଣ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।